ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜର୍ଣ୍ଣାଲିଷ୍ଟ ଅନିତାକୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ। ଆଜିର ଭିଡ଼ିଓ ବହୁତ ହି ସ୍ପେଶିଆଲ, କାହିଁକି ନା ଆଜି ହେଉଛି ପବିତ୍ର ଅଶୋକାଷ୍ଟମୀ। ଏ ଅବସରରେ ବାବା ଲିଙ୍ଗରାଜଙ୍କର ଆଜି ହେଉଛି ରୁକୁଣା ରଥଯାତ୍ରା। ଏନେ ମୁଁ ଆସିକି ପହଞ୍ଚି ସାରିଛି ଓଲ୍ଡ ଟାଉନରେ ବା ପୁରୁଣା ଭୁବନେଶ୍ୱରରେ। ଏ ହେଉଛି ତିନିମୁଣ୍ଡିଆ ଛକ। ତିନିମୁଣ୍ଡିଆ ଛକରୁ ଆମେ ସିଧାସଳଖ ଯିବା ରଥ ରୋଡ଼କୁ। ରଥ ରୋଡ଼କୁ ବର୍ତ୍ତମାନ ହେଭି ଭେହିକିଲ୍ ବା ଯେଉଁ ଅଧିକ ଯେଉଁ ଗାଡ଼ି ଗୁଡ଼ାକ ଯିବା ଆସିବା କରୁଥିଲା ଏ ରାସ୍ତାରେ, ତାକୁ ମନା କରାଯାଇଛି ଏପଟେ ଯିବା ପାଇଁ। କ୍ଲିଅର କରାଯାଇଛି ରାସ୍ତା, କାହିଁକିନା ଏପଟେ ରଥ ଟଣାଯିବ। ଦୂରରୁ ମଧ୍ୟ ରଥର ଚିତ୍ର ଆପଣ ଦେଖିପାରୁଥିବେ। ପ୍ରଥମେ ଆମେ ପାର୍କିଂ କରିଥିଲୁ ଗାଡ଼ି। ଯେହେତୁ ରଥ ଟଣା ସମୟରେ ଗାଡ଼ି ପାର୍କିଂ ସବୁଠୁ ବଡ଼ ସମସ୍ୟା ଥାଏ, ଆମେ ପ୍ରଥମେ ଗାଡ଼ି ପାର୍କିଂ କରିଥିଲୁ। ତାପରେ ରଥର ଭିଜୁଆଲ୍ ନେଇକି ଅଫିସକୁ ଦେଇଥିଲୁ। ଯେହେତୁ ମୋର 4ଟା ବେଳେ ଲାଇଭ୍ ଥିଲା, ତା ପୂର୍ବରୁ ଆସିକି ଆମେ ଭିଜୁଆଲ୍ ସେୟାର କରିଥିଲୁ। ଅନ୍ୟପଟେ ଦେଖନ୍ତୁ, କିଛି ସ୍କାଉଟ୍ ଆଣ୍ଡ ଗାଇଡ୍ ଷ୍ଟୁଡେଣ୍ଟସ୍ ମାନେ ଥିଲେ, ସ୍ୱେଚ୍ଛାସେବୀ ସଂଗଠନ ମାନେ ଥିଲେ, ଯେଉଁମାନଙ୍କୁ ବିଭିନ୍ନ କାର୍ଯ୍ୟ ପାଇଁ ତାଙ୍କୁ ନିୟୋଜିତ କରାଯାଇଥିଲା। ୱାଟର ସ୍ପ୍ରେ ହଉ, ପାଣି ବଟଲ ହଉ କିମ୍ବା କାହାର ଦେହ ଖରାପ ଲାଗିଲେ ଆମ୍ବୁଲାନ୍ସ ସେବା ହଉ, ସେମାନଙ୍କୁ ଏସବୁ କାମ କରିବା ପାଇଁ ନିୟୋଜିତ କରାଯାଇଥିଲା। ଏବଂ ରଥର କିଛି ଭିଜୁଆଲ୍ ଆପଣ ଦେଖିବାକୁ ଚାହିଁବି। ସମୟ ଅନୁସାରେ ଧୀରେ ଧୀରେ ଲୋକଙ୍କ ଗହଳି ବଢ଼ୁଛି ଏବଂ ଏ ହେଉଛି ରୁକୁଣା ରଥ, ଯେଉଁ ରଥକୁ ଦେଖିବା ପାଇଁ କେବଳ ଭୁବନେଶ୍ୱରରୁ ନୁହେଁ, ବହୁ ଜାଗାରୁ ଲୋକ ଆସନ୍ତି। ଅନ୍ୟପଟେ ଯେହେତୁ ଏତେ ଖରା ହେଉଥିଲା, ପାଖାପାଖି 2ଟା 40 45 ବେଳର କଥା ମୁଁ କହୁଛି, ଏବଂ ଏତେ ଖରାରେ ଆମେ ସମସ୍ତେ ଭାବିଲୁ ଯେ କେଉଁଠି ବେଲପଣା କିମ୍ବା ଦହିପଣା ମିଳୁଥିବ। ଆମେ ବାହାରି ଯାଇଥିଲୁ ଏବଂ ଯାଉ ଯାଉ ରାସ୍ତାର ପାର୍ଶ୍ୱରେ ଗୋଟେ ସୁନ୍ଦର ଚିତ୍ର, ଜଣେ ମାଉସୀ ଜଗନ୍ନାଥଙ୍କର ଯେଉଁ ମୂର୍ତ୍ତିରେ ତିଆରି କରିଥିଲେ କାଠର, ଇଏ ହେଉଛି ରଥ। ଛୋଟ ଛୋଟ ରଥ ବିକ୍ରି କରୁଥିଲେ, ଯାହାକି 150 ଟଙ୍କାରେ ସେ ବିକ୍ରି କରୁଥିଲେ। ଅନ୍ୟପଟେ ଏକାମ୍ର କ୍ଷେତ୍ରରେ ଦେଖନ୍ତୁ, ରାସ୍ତାରେ ଯେଉଁ ଏକାମ୍ର କ୍ଷେତ୍ରର ସ୍ୱତନ୍ତ୍ର ପରିବେଶ ରହିଛି, ଜଣେ ସେବକ କିଭଳି ଭାବେ ଟାହିଆ ନେଇକି ଯାଉଛନ୍ତି ଚମ୍ପା ଫୁଲର। ଅନ୍ୟପଟେ ଆମେ ଦେଖିପାରୁଛେ, ବର୍ତ୍ତମାନ ସୁଶାନ୍ତ ଆଉ ସବୁ ମୋ ଫ୍ରେଣ୍ଡସ୍ ମାନେ ଯେତେ ଥିଲେ, ସମସ୍ତେ ଆସିକି ଧୀରେ ଧୀରେ ବେଲପଣା ପିଉଛନ୍ତି। ଆମ ଲୋକା ତ ଗୋଟେ ଗାମୁଛା ଘୋଡ଼େଇକି ମୁଣ୍ଡରେ ପଳେଇ ଆସିଥିଲା, କାହିଁକିନା ଏତେ ଯେହେତୁ ଖରା ହେଉଥିଲା। ସମସ୍ତେ ଆକ୍ଚୁଆଲି ଖରା ସାଙ୍ଗକୁ କ'ଣ କହିଲେ, ଅଧିକ ଗୁଳୁଗୁଳି ହେଉଥିଲା, ସେଥିପାଇଁ ବହୁତ ମାନେ ମାନେ ବ୍ୟସ୍ତ ଲାଗୁଥିଲା ଖରାରେ। ଇଏ ହେଉଛି ଅର୍ଚ୍ଚନା। ଇଏ ବି ଆମର ବେଲପଣା ପିଇବା ପାଇଁ ୱେଟ୍ କରିଛି। ତାକୁ ସବା ଲାଷ୍ଟରେ ଦିଆହେବ ଆକ୍ଚୁଆଲି। ନାଇଁ, ସେମିତି କିଛି ନୁହେଁ, ସମସ୍ତଙ୍କୁ ଜଣ ପରେ ଜଣେ ଦିଆହେଉଛି। ତେବେ ଆକ୍ଚୁଆଲି ଯେତେବେଳେ ଆମେ ସାଙ୍ଗମାନେ ଏକାଠି ହେଇଯାଉ କିମ୍ବା ସିନିୟର ଜୁନିୟର କିଛି ନାହିଁ, ଯେତେବେଳେ ଆମେ ଏକାଠି ହଉ, ସମସ୍ତେ ପ୍ଲାନ୍ କରୁଛୁ, ଭାଇ ତୁ କେମିତି ଷ୍ଟୋରି କରିବୁ, ତୁ କେମିତି ଷ୍ଟୋରି କରିବୁ, ଗୋଟେ ଷ୍ଟୋରି ଆଇଡ଼ିଆସ୍ ଏଇଠୁ ବାହାରିଯାଏ। ଆଉ ଏଇଟା ହିଁ ତ ଯେଉଁ କୁହନ୍ତି, ଫିଲ୍ଡରେ ଆସିଲା ପରେ କାମ କରିବା ପାଇଁ ଯେତେବେଳେ ତୁମ ନିଜ ସହଯୋଗୀମାନେ ତୁମ ପାଖରେ ଥାଆନ୍ତି, ସେତେବେଳେ ଲାଗେ ଯେ କିଛି ପ୍ରୋବ୍ଲେମ୍ ହେବନି, ଆମେ ସମସ୍ତେ ମିଶିକି କାମ କରିବୁ। ଏଇଟା ହିଁ ଗୋଟେ ଥଟ୍ ଆସେ। ଏକୁଟିଆ କେଉଁ ଜାଗାକୁ ଯିବେ, ଲାଗିବାରେ କେହି ନାହାନ୍ତି, କ'ଣ ଭଲ ଲାଗୁନି। ତେଣୁକି ସାଙ୍ଗସାଥିମାନେ ମିଶିକି ରହିଲେ କାମଟା ଲାଗେ ଯେମିତି ଏତେ ଟେନସନ୍ ନାହିଁ, ଆରାମସେ ହେଇଯିବ। ଏପଟେ ଆମ ବିଭୂତି ଭାଇ ଆସିଗଲେ। ବେଲପଣା ଗୋଟେ ଟିକେ ପୁରା ପିଅ, ଯାଅ। କଲରଫୁଲ୍ ଗାମୁଛା ପିନ୍ଧିକି ସେ ପଳେଇ ଆସିଛନ୍ତି। ମୁଁ କହିଲି, ଭାଇ ଆଉ ଯାଅ। ବ୍ୟସ୍ତ ହୁଅନି, ତମେ ବି ଯାଅ। ଯାଇକି ଥଣ୍ଡା ପାଣି ପିଇଦିଅ, ମାନେ ବେଲପଣା ବି ତମେ ପିଇଦିଅ। ଧୀରେ ଧୀରେ ବହୁତ ସାରା ଲୋକ ଆସିକି ଏଠି ବେଲପଣା ପିଉଥିଲେ। ବେଲପଣା କାହିଁକିନା ପିଇ। ଆପଣ ଜାଣିଥିବେ, ଯା। ରଥଯାତ୍ରାରେ ବିଭିନ୍ନ ସଂଗଠନ ପକ୍ଷରୁ ଫ୍ରିଲି ସବୁ ଜିନିଷ, ଯେମିତିକି ଥଣ୍ଡା ପାଣି ହଉ, ଏପଟେ ଯେମିତି ଦେଖନ୍ତୁ ଦହି ପଣା, ତାକୁ ବି ବାଣ୍ଟୁଛନ୍ତି। ତେଣୁକରି ସମସ୍ତେ ମଧ୍ୟ ଦହିପଣା ପିଉଥିଲେ। ଆଉ ଦହିପଣା କଥା ଆପଣଙ୍କୁ କହିବି, ବହୁତ ହି ଟେଷ୍ଟି ଥିଲା। ଦହିପଣାରେ ଆମେ ନର୍ମାଲି ଯେମିତି ନା କିଛି ଲେମ୍ବୁ ପତ୍ର ବା କମଳା ପତ୍ର ଯେଉଁଟା ଦିଆଯାଏ ତା ଦେହରେ, ସେ ବାସ୍ନାଟି ହିଁ ଅଧିକ ସେ ଦହିପଣାକୁ ଟେଷ୍ଟି କରୁଥିଲା ଏବଂ ଲୋକମାନେ ସମସ୍ତେ ଆସିକି ଦହିପଣାକୁ ପିଉଥିଲେ। ଏବଂ ଆମର ଯେତିକ କ୍ୟାମେରା ଭାଇ, ରିପୋର୍ଟର୍ସ ଭାଇ, ସେମାନେ ମଧ୍ୟ ଆସିକି ପିଇଛନ୍ତି। ଅନ୍ୟପଟେ ଦେଖନ୍ତୁ, ଆପଣଙ୍କୁ ବର୍ତ୍ତମାନ ରଥ ରୋଡ଼ର ଦୃଶ୍ୟ ଦେଖାଉଛି, ଯେଉଁଠିକି ଲୋକମାନେ ଧୀରେ ଧୀରେ ଆସୁଛନ୍ତି, ଗହଳି ବଢ଼ିବାରେ ଲାଗିଛି। ଅନ୍ୟପଟେ ଆମ କ୍ୟାମେରା ଭାଇ ଜଣେ ନନ୍ଦିଘୋଷର। ମୁଁ କହିଲି, ଭାଇ ଭାଇ, କ'ଣ ଏକା ଏକା ପିଉଛ ଦହିପଣା, କାହାକୁ ଡାକୁନ? ସେ ପଛ ବୁଲେଇ ଦେଖୁଛନ୍ତି କିଏ। ତାପରେ ଆମ ସୌମ୍ୟ ବି ଏଇଠି ଅଛି। ସିଏ ବି ନନ୍ଦିଘୋଷର ରିପୋର୍ଟର ସୌମ୍ୟ। ଆଉ ସିଏ ବି ଦହିପଣା ପିଇକି କହିଲା, ଦିଦି, ବହୁତ ହି ସତରେ ବହୁତ ବଢ଼ିଆ ଟେଷ୍ଟି ଅଛି। ଆକ୍ଚୁଆଲି ଖରାବେଳେ ଥଣ୍ଡା ପାଣି ପିଇଗଲା ଭାଇ, ସେ ମିଳିଗଲା, ସେତିକ ସବୁଠୁ ସଫିସିଏଣ୍ଟ। ତେଣୁକରି ସମସ୍ତେ ଦହିପଣା ପିଇକି ଯେତେବେଳେ ଆଗକୁ ଯାଉଥିଲୁ, ଦେଖିଲୁ ଆଉ କିଛି କୁନି କୁନି ସେବକ ଏଠି ଅଛନ୍ତି, ଯେଉଁମାନେ କି ହାତରେ ଦହିପଣା ବେଲପଣା ନବ ଏମିତି କରି ସମସ୍ତଙ୍କୁ ଲୋକଙ୍କୁ ଡାକୁଛନ୍ତି। ଆକ୍ଚୁଆଲି ବହୁତ ସୁନ୍ଦର କଥା, ଯେତେବେଳେ ବଡ଼ମାନେ ଏମିତି ଲୋକଙ୍କୁ ଦେଉଛନ୍ତି, ସେ କଥା ଛୋଟ ଛୋଟ ପିଲାମାନେ ଶିଖୁଛନ୍ତି। ସେଇଟା ହିଁ ସବୁଠୁ ସୁନ୍ଦର କଥା। ସେବା କରିବାର ଯେଉଁ ଢଙ୍ଗଟା, ବଡ଼ମାନଙ୍କ ଠାରୁ ଶିଖିବା ଶୈଳୀ ବହୁତ ସୁନ୍ଦର। ଅନ୍ୟପଟେ ଦେଖନ୍ତୁ, ରୁକୁଣା ରଥ ପ୍ରସ୍ତୁତ। ଆଉ କିଛି ସମୟ ପରେ ହିଁ ରଥ ଗଡ଼ିବ। ଏବେ ବର୍ତ୍ତମାନ ପ୍ରଭୁଙ୍କ ଆଳତି ଚାଲିଛି ଏବଂ ଯେଉଁ ନଅଟି ବିଶେଷତ୍ୱ ରହିଛି ପୂଜାର, ସେ ନୀତିବିଧି ମଧ୍ୟ ଚାଲିଥିଲା। ଚାରିଦ୍ୱାର ପୂଜା ଚାଲିଥିଲା ଏବଂ ତା ଭିତରେ କିଛି ଭିଜୁଆଲ୍ ଆପଣଙ୍କୁ ଦେଖାଉଛି, କିଭଳି ଭାବେ ଏକାମ୍ର କ୍ଷେତ୍ର ଆଜି ଚଳଚଞ୍ଚଳ। ସେଠି ଆପଣ ଗୋଟେ ଛୋଟ ମନ୍ଦିର ଦେଖୁଛନ୍ତି। ଆକ୍ଚୁଆଲି ସେ ମନ୍ଦିର ଭଳିଆ ଦେଖାଯାଉଛି, କିନ୍ତୁ ଗୋଟେ ଆଶ୍ରମ ତା ଭିତରେ। ଆଶ୍ରମ ମାନେ ଠାକୁରଙ୍କ ପୁରୁଣା ମଠ, ଯେଉଁଟା କୁହନ୍ତି ପୁରୁଣା ମଠ। ସେଇଠି ମଧ୍ୟ ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି, ପୂଜା କରାଯାଉଛି। କିନ୍ତୁ ବହୁତ ପୁରୁଣା ଯେହେତୁ ହେଲାଣି, ରକ୍ଷଣାବେକ୍ଷଣର ବହୁତ ହି ଅଭାବ ରହିଛି, ତେଣୁକରି ଭଗ୍ନ ଅବସ୍ଥାରେ ମଧ୍ୟ ପଡ଼ି ରହିଛି। ପୁରୁଣା ଭୁବନେଶ୍ୱର ଏତେ ଫେମସ୍, ତା ପ୍ରତି ଆଉ ଟିକେ ଧ୍ୟାନ ଦେବା ଦରକାର। ସେଥିପାଇଁ ଯେହେତୁ ଆମ ପରିଚୟ ସେ ଆମର ରୁକୁଣା ରଥଯାତ୍ରା ହଉ, ଲିଙ୍ଗରାଜ ବାବା ହୁଅନ୍ତୁ, ତାଙ୍କର ବିଶେଷତ୍ୱ ଆମେ ବିଶ୍ୱ ସ୍ତରରେ ପହଞ୍ଚିଲାଣି, ତାଙ୍କର କଥା ବିଶ୍ୱ ସ୍ତରରେ ପହଞ୍ଚିଲାଣି। ତେଣୁକରି ଏସବୁ ଜିନିଷ କଥା ପ୍ରତି, ଯେମିତି ମୁଁ ଆପଣଙ୍କୁ କହିଲି ଗୋଟେ ଛୋଟ ମଠଟି ଅଛି, ତାର ରକ୍ଷଣାବେକ୍ଷଣ କଥା ମଧ୍ୟ ମନ୍ଦିର ପ୍ରଶାସନ ହଉ କିମ୍ବା ସରକାର ହଉ ଦେଖିବା କଥା। ଅନ୍ୟପଟେ ଆଉ କିଛି ଭିଜୁଆଲ୍ ଆପଣ ଦେଖନ୍ତୁ, ଯେତେବେଳେ ସମସ୍ତେ ଯାତ୍ରା ବୁଲୁଛନ୍ତି, ଦହିପଣା ମିଠାପଣା ପିଉଛନ୍ତି, ଅନ୍ୟପଟେ ଆମର ଯେଉଁ ସଫେଇ କର୍ମଚାରୀ ଭାଇ ଅଛନ୍ତି, ସେମାନେ ସଫା କରୁଛନ୍ତି। ଯେତେବେଳେ ସେମାନଙ୍କୁ ଆପଣ ଦେଖୁଛନ୍ତି, ପ୍ଲିଜ୍ ସେମାନଙ୍କୁ ରେସ୍ପେକ୍ଟ ଦିଅନ୍ତୁ, ଆଉ କାହିଁକିନା ସେମାନେ ହିଁ ପ୍ରକୃତ ସଫା କରୁଛନ୍ତି ଆମ ସହରକୁ, ଆମ ସ୍ଥାନକୁ। ଅନ୍ୟପଟେ ଦେଖନ୍ତୁ, 5:23 ସମୟରେ ରୁକୁଣା ରଥ ଟଣା ଆରମ୍ଭ ହୋଇଥିଲା ଏବଂ ଘଣ୍ଟ ଘଣ୍ଟା ହୁଳହୁଳି ନାଦରେ ପ୍ରକମ୍ପିତ ହୋଇଥିଲା ପରିବେଶ। ଦେଖିପାରୁଥିବେ, ଯେମିତି ପୁରୀ ରଥଯାତ୍ରାରେ ଅନୁଭବ, ସେମିତି ଏଠି ମଧ୍ୟ ଭିଜୁଆଲ୍ ସେମିତି କିଛି ଅନୁଭବ ଆଣୁଥିଲା। କୁହାଯାଏ ପୁରୀର ରଥଯାତ୍ରା ଠାରୁ ବହୁତ ପୁରୁଣା ରୁକୁଣା ରଥଯାତ୍ରା। ଏ ବିଶ୍ୱାସ ମଧ୍ୟ କୁହାଯାଏ, ପୁରୀର ରଥଯାତ୍ରା ଯେତିକି ବର୍ଷ ହେଲାଣି, ତାଠାରୁ ଆହୁରି ପୁରୁଣା ରୁକୁଣା ରଥଯାତ୍ରା ବୋଲି କୁହାଯାଏ। ଏବଂ ଦେଖିପାରୁଥିବେ କେତେ ମାତ୍ରାରେ ଲୋକଙ୍କର ଗହଳି ଆସିଥିଲା ଏବଂ ରୁକୁଣା ରଥଯାତ୍ରାକୁ ଦେଖିବା ପାଇଁ କେବଳ ଏକାମ୍ର କ୍ଷେତ୍ର ବାସିନ୍ଦା ନୁହେଁ, ଭୁବନେଶ୍ୱରର ବିଭିନ୍ନ କୋଣ ଅନୁକୋଣ ସମେତ ବହୁତ ଜାଗାରୁ ମଧ୍ୟ ଲୋକ ଆସିଥିଲେ। ଏବଂ ଦେଖିପାରୁଥିବେ ଡାହୁକ ବସିଛନ୍ତି ଆଗରେ ଏବଂ ସମସ୍ତେ ଘଣ୍ଟ ବାଡ଼େଇ ବାଡ଼େଇ ନେଇକି ଯାଉଛନ୍ତି, ଧୀରେ ଧୀରେ ନେଇକି ରଥକୁ ଯାଉଥିଲେ। ଏବଂ ୟାରି ଭିତରେ ମୁଁ ଆପଣଙ୍କୁ କିଛି ଭିଜୁଆଲ୍ ଦେଖୁଛି, କେତେ ସୁନ୍ଦର ଉପରେ ଯେଉଁ ରଥଙ୍କର ଧ୍ୱଜା ରହିଛି, ଏତେ ସୁନ୍ଦର ଧ୍ୱଜାଟି ଉଡ଼ୁଥିଲା। ସମସ୍ତଙ୍କ ନଜର ମଧ୍ୟ ସେଇଠି। ସତରେ ବିଶ୍ୱାସ ରହିଛି ଯେ ରୁକୁଣା ରଥକୁ ଯିଏ ଦେଖନ୍ତି, ରୁକୁଣା ରଥର ଦଉଡ଼ିକୁ ଯିଏ ଟାଣନ୍ତି, ଅନେକ ପାପ କ୍ଷୟ ହୋଇଯାଏ, ମନରେ ଗର୍ବ ଅହଙ୍କାର ଦୂର ହୋଇଯାଏ। ଏ ବିଶ୍ୱାସ ସେମାନଙ୍କର ଅଛି ଯେଉଁମାନେ ରୁକୁଣା ରଥ ଦଉଡ଼ିକୁ ଟାଣିଛନ୍ତି ବା ଏଇ କଥାକୁ ଯିଏ ବିଶ୍ୱାସ କରନ୍ତି। ଆପଣ ଦେଖିପାରୁଥିବେ ନୀଳ ଆକାଶ ତଳେ ସୁନ୍ଦର ରୁକୁଣା ରଥ ଏବଂ ରଥକୁ ଟାଣି ନେଉଛନ୍ତି ଆମ ସେବାୟତମାନେ, ଆମ ଭକ୍ତମାନେ, ଶ୍ରଦ୍ଧାଳୁମାନେ ସମସ୍ତେ ମିଶିକି ରଥକୁ ଟାଣି ନେଉଛନ୍ତି। ଯାହା କୁହାଯାଏ, ଯାହା ନୀତି ରହିଛି, ମାଉସୀ ମା ମନ୍ଦିରକୁ ଯିବେ ବା ରାମେଶ୍ୱର ମନ୍ଦିର ମୁହାଁ ହେଉଛନ୍ତି। ଏହାରି ଭିତରେ ଧୀରେ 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 ସନ୍ଧ୍ୟା ମଧ୍ୟ ହେବାକୁ ଲାଗିଲାଣି। ସେପଟେ ଛାତ ଉପରେ ଆପଣ ଦେଖନ୍ତୁ, ସମସ୍ତେ ଛାତ ଉପରେ ମଧ୍ୟ ଖୁବ୍ ପାଖରୁ ଥାଇକି ଦର୍ଶନ କରୁଛନ୍ତି। ସେଇଟା ତ ବହୁତ ସୁନ୍ଦର ଭିଜୁଆଲ୍ ସତରେ। ଆମେ ଯେତେବେଳେ ପାଖରୁ ଦେଖିପାରୁଛେ ରଥଯାତ୍ରା ବା ରୁକୁଣା ରଥଯାତ୍ରା, ସେଇଟା ହିଁ ପ୍ରକୃତ ସୌଭାଗ୍ୟ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଧୀରେ ଧୀରେ ସନ୍ଧ୍ୟା ହେଇଯାଉଛି। ସନ୍ଧ୍ୟା ହେବା ଭିତରେ ହିଁ ରଥକୁ ଟାଣି ନିଆଯାଉଛି। ଆଉ ମୋତେ ବି ବହୁତ ଭଲ ଲାଗୁଥିଲା। ଯେତେବେଳେ ରିପୋର୍ଟିଂରେ ଥାଉ, ଲାଇଭ୍ ଥାଏ, ଟେନସନ୍ ଟିକେ, କେତେବେଳେ କ'ଣ ଲାଇଭ୍ ଯିବ, ଭିଜୁଆଲ୍ କ'ଣ ଯିବ, ସେ ଟେନସନ୍ ଥାଏ। କିନ୍ତୁ ୟାରି ଭିତରେ ଠାକୁରଙ୍କ ପାଖରେ ଯାଇକି ଯେତେବେଳେ ଆପଣ ରିପୋର୍ଟିଂ କରନ୍ତି, ସେତେବେଳେ କେଉଁଠୁ ସାହସ ଅଛି, କେଉଁଠୁ ଏତେ ବଳ ଆସେ, ଯେତେ ବି କଷ୍ଟ ଥିଲେ ଲାଗେ ନା ସେମିତି କିଛି। ସେ ଅନୁଭବ ଯେଉଁମାନେ ରିପୋର୍ଟିଂ କ୍ଷେତ୍ରରେ କରନ୍ତି, ସେମାନେ ହିଁ ଜାଣିଥିବେ। ତେବେ ଅନ୍ୟପଟେ ଆପଣ ଦେଖିପାରୁଥିବେ, ସନ୍ଧ୍ୟାବେଳେ ରଥ ଯେତେବେଳେ ଯାଇଥିଲା ଏବଂ ଠିକ୍ କପାଳି ମଠ ନିକଟରେ ହିଁ ଅଟକିଥିଲା, ଯେହେତୁ ସନ୍ଧ୍ୟା ପରେ ଆଉ ରଥ ଗଡ଼େଣି, ତା'ର ନିୟମ ରହିଛି। ଆପଣ ଦେଖିପାରୁଥିବେ କପାଳି ମଠ ନିକଟରେ ହିଁ ରଥ ଅଟକିଥିଲା ଏବଂ ସେଠି ଯେତେବେଳେ ରଥ ରହିଥିଲା, ତାପରେ ପରେ ସମସ୍ତେ ଆସିକି ରଥ ପାଖରୁ ମୁଣ୍ଡିଆ ମାରୁଥିଲେ, ଦର୍ଶନ କରୁଥିଲେ। ଅନ୍ୟପଟେ ଆମେ ମିନିଷ୍ଟରଙ୍କ ବାଇଟ୍ ନେବା ପାଇଁ ସ୍ପିଡ଼ଲି ସବୁ ଯାଉଛୁ, କାରଣ ଗୋଟେ ପଟେ ରଥ ରହିଛି, ତା'ର ଅପୋଜିଟ୍ ସାଇଡ଼୍ରେ ହିଁ ସେଠି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଥିଲା। ଯେହେତୁ ସେଠି ସବୁ ମିନିଷ୍ଟର୍ସ ମାନେ ବା ବିଧାୟକମାନେ ବି ସେଠି ଥିଲେ ଆଉ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିଲା, ତା'ର ଭିଜୁଆଲ୍ କିଛି ଆପଣମାନଙ୍କ ସହିତ ସେୟାର କରୁଛି। ଖୁବ୍ ସୁନ୍ଦର ଭାବେ ଆଗାମୀ 5 ଡେଜ୍ ପର୍ଯ୍ୟନ୍ତ ଏଠି ବିଭିନ୍ନ ଷ୍ଟେଟ୍ସରୁ ଆସିକି ମଧ୍ୟ ଡ୍ୟାନ୍ସ କରାଯାଉଛି, ଭଜନ ମଧ୍ୟ ଅନୁଷ୍ଠିତ ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଅନ୍ୟପଟେ ଦେଖନ୍ତୁ ଖୁବ୍ ସୁନ୍ଦର ନଜାରା, ଏ ହେଉଛି ବିନ୍ଦୁସାଗର। ଏବଂ ସନ୍ଧ୍ୟା ସମୟରେ ଯେଉଁମାନେ ବିନ୍ଦୁସାଗର ଯାଆନ୍ତି, ତା'ର ଯେଉଁ ପରିବେଶଟା ଯିଏ ଅନୁଭବ କରିଥିବ, ସେ ହିଁ କେବଳ ଜାଣିପାରିବ। ଆଉ ଆପଣମାନେ ଯେତେବେଳେ ଆସୁଛନ୍ତି ଲିଙ୍ଗରାଜ ମନ୍ଦିର, ସନ୍ଧ୍ୟାବେଳେ ଟିକେ ଯଦି ଆପଣ ବିନ୍ଦୁସାଗର କୂଳକୁ ଯିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ରିଟର୍ଣ୍ଣ କଲାବେଳର ଭିଜୁଆଲ୍ ମୁଁ ଆପଣଙ୍କ ସହିତ କିଛି ସେୟାର କରୁଛି। ଯେହେତୁ ଆମେ ପାଖାପାଖି 2:30ରୁ ସେଇଠି ଆପଣଙ୍କର 8ଟା ଖଣ୍ଡେ ଟାଇମିଂ ହେଇଯାଇଥିଲା, ଯଦିଓ ପାଖାପାଖି ଭିଜୁଆଲ୍ ନେବା କିମ୍ବା ଲୋକଙ୍କ ବାଇଟ୍ସ ନେବା ପାଇଁ ଟାଇମ୍ ଲାଗିଥିଲା, ସେଥିପାଇଁ ପାଖାପାଖି 7:50, 8 ସମଥିଙ୍ଗ ହେଇଥିଲା। କେମିତି ଲାଗିଲା ଏ ଭିଜୁଆଲ୍, ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।